କବରରୁ ବାହାରିଲା ଶବ। କୁତ୍ରା ଥାନା ଅନ୍ତର୍ଗତ ଖତକୁରବାହାଲ ଗ୍ରାମର ଶିରିନ ନାଜ ଗତ 27 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଧର୍ମ ପରମ୍ପରା ଅନୁସାରେ ଶବ ସତ୍କାର କରାଯାଇଥିଲା। ହେଲେ ଏହି ମୃତ୍ୟୁକୁ ନେଇ ମୃତ୍ୟୁବରଣ କରିଥିବା ଶିରିନଙ୍କ ପରିବାର ପକ୍ଷରୁ ସନ୍ଦେହ ପ୍ରକାଶ କରିବାରୁ ଶିରିନଙ୍କ ଭାଇ ୱାସିମ ଆକ୍ରମ ଗତକାଲି କୁତ୍ରା ଥାନାରେ ତାଙ୍କ ଭଉଣୀକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଆଧାର କରି ପୁଲିସ ପକ୍ଷରୁ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା କୁତ୍ରା ତହସିଲଦାର ପ୍ରମୋଦ କୁମାର ବାଗସିଙ୍କ ଉପସ୍ଥିତିରେ ବ୍ୟାପକ ପୁଲିସ ବ୍ୟବସ୍ଥା ମାଧ୍ୟମରେ ଶିରିନଙ୍କ ମୃତଦେହକୁ ପୋତାଯାଇଥିବା ସ୍ଥାନରୁ ମାଟି ତଳୁ ବାହାର କରାଯାଇଥିଲା। ସୁନ୍ଦରଗଡ଼ ଓ ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଦଳର ଆବଶ୍ୟକ ତଦନ୍ତ ପରେ ପୁଲିସ ପକ୍ଷରୁ ଜବତ କରାଯାଇଥିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ସ୍ଥିତ ଭବାନୀ ଶଙ୍କର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ପୁଲିସ ପକ୍ଷରୁ ପ୍ରକାଶ। ମୃତଦେହକୁ ବାହାର କରିବା ସମୟରେ ଉତ୍ତେଜନା ପ୍ରକାଶ ପାଇବା ସମ୍ଭାବନା ଥିବା ନେଇ ପୁଲିସ ସତର୍କତା ଅବଲମ୍ବନ କରି ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କ ଉପସ୍ଥିତିରେ 4 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।